ତ ଆଜି ଆମେ ପଳେଇଥିଲୁ ଏସ୍ପ୍ଲାନେଡ୍ ବୁଲିବା ପାଇଁ, ଯେଉଁଠିକି ଗଲା ପରେ ଜାଣିଲୁ କି ଖ୍ରୀଷ୍ଟମାସ ପାଇଁ କିଛି ଗୋଟେ ଥିମ୍ ଚାଲିଛି, ଯେଉଁଟାକି ଫରେଷ୍ଟ ଥିମ୍ରେ ଆନିମଲ୍ ସବୁ ଅଛନ୍ତି। ତ ଟିକେଟ୍ ପ୍ରାଇସ୍ ହେଉଛି 300 ରୁପିଜ୍। ଏତେ ଭିଡ଼ ହେଇଥିଲା, ତା ଭିତରକୁ ଯିବା ପାଇଁ ନୁହେଁ, ବାହାରୁ ଲୋକ ଦେଖୁଥିଲେ, କାରଣ 300 ଶୁଣିକି ପ୍ରାୟ ଲୋକ ଯାଉ ହିଁ ନଥିଲେ। ଆଉ 9 ଇୟର୍ ଓଲ୍ଡରୁ ଅଧିକ ପିଲାମାନଙ୍କୁ ବି ସେଇ 300 ରୁପିଜ୍। ତ ସେଥିପାଇଁ ବାହାରେ ବହୁତ ସାରା ଦେଖି ହେଉଥିଲା। ଆଉ ହଁ, ଅରିଜିନାଲ୍ ନୁହେଁ, ଡୁପ୍ଲିକେଟ୍ ଆନିମଲ୍ ମାନେ ସେଠି ଥିଲେ, କିନ୍ତୁ ମୁଭ୍ ହେଉଥିଲେ। ମେସିନାରୀ ସିଷ୍ଟମ୍ରେ କ'ଣ ଗୋଟେ ସେମାନେ ମୁଭ୍ ହେଇପାରୁଥିଲେ। ତ ବାହାରୁ ବାହାରୁ ଦେଖିକି ଆମେ ଏନ୍ଜୟ କରିକି ଦୁଇ ତିନିଟା ଫଟୋ ଉଠେଇ ଦେଇକି, ଏ ଡେଙ୍ଗା ଗୁଡ଼ିଆ ଭାଇଙ୍କୁ ଟିକେ ଫଟୋ ଉଠେଇବା ପାଇଁ ଗଲାବେଳେ ସେ ପଳେଇ ଗଲେଣି। ତାପରେ ଖ୍ରୀଷ୍ଟମାସ ଟ୍ରି ପାଖରୁ ଆମେ ଫଟୋ ଦୁଇଟା ଉଠେଇଲୁ। ଭିତରକୁ ଯିବୁ ଯିବୁନି ହେଇକି ଏତେ ଭିଡ଼ରେ ତାପରେ ଗଲୁ। ଫାଇନାଲି ଆମେ ସିଟ୍ଟେ ପାଇଲୁ ଫୁଡ଼୍ କୋର୍ଟରେ ଯେ ବସିକି କ'ଣ ଗୋଟେ ଖାଇବା କି ମଗେଇବା ବୋଲି। ତ ମଗେଇ ଦେଇଥିଲୁ ଛୋଲେ ଭଟୁରେ ଆଉ ସିଏ ମଗେଇଥିଲେ ତାଙ୍କର ମସଲା ଟି। ତାକୁ ଜଲ୍ଦି ଜଲ୍ଦି ଫିନିଶ୍ କରିକି ବାହାରିବା ପାଇଁ ବାହାରକୁ ଆସିଲୁ ଭାରି, କାରଣ ବହୁତ ଭିଡ଼। ଝିଅ ବିରକ୍ତ ହେଇଗଲା। ତ ଏତେ ସାରା ପରେ ଆଉ ବୁଲିବା ପାଇଁ ଇଚ୍ଛା ହେଲାନି, ବାହାରକୁ ପଳେଇ ଆସିଲୁ। ବାହାରେ ଆସିକି ସେଇ ଜିରାଫ ଦେଖିକି ଆମେ ମାନେ କଥା ହେଲୁ ଯେ ଏଠି ଡୁପ୍ଲିକେଟ୍ ଦେଖିବା ଅପେକ୍ଷା ଆପଣ ନନ୍ଦନକାନନ ଯାଇକି 40 ରୁପିଜ୍ରେ ସବୁ ଦିଗ ଅରିଜିନାଲ୍ ଆପଣ ଦେଖିପାରିବେ। ଆଉ ଯଦି ଆପଣ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।